ସମସ୍ତେ ଆମେ ଆଜି ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଭବାନୀପାଟଣା ବ୍ଲକର ପଲସାପଦର ଗାଁରେ। ରାସ୍ତା ତ ଠିକ୍ ନାହିଁ ନା, ଭାସି ଯାଉଛେ କାଦ ଦିନେ, କିଛି ଯାଇ ନାଇଁ ହଉଛେ କି ବୁଲି ନାଇଁ ହଉଛେ। ରାସ୍ତା ତ ନାହିଁ ଦିଦି, ଯେତେ କହିଲେ ବି ତ ରାସ୍ତା ନାହିଁ କରିଦେବା, ସରକାର ବି ତ ବୁଝିବାର ନାହିଁ ଆମର ଦୁଃଖ। ଏଇଟା ନାଇଁ ଖାଇସୁ ନା ଏଇଟା ନାଇଁ ଶୁଇସୁ ନା, ସରକାର ତ ଗୋର ନାଇଁ ଦେବାର, କିଛି ନାହିଁ, କିଛି ସୁବିଧା କରବାର ନାହିଁ, କି କିଛି ଆମର କଥା ଶୁଣବାର ନାହିଁ।